ନମସ୍କାର, ମୁଁ ମୌସୁମୀ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟିଏ ନୂଆ ଜର୍ଣ୍ଣିରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ 30ଟା ଜିଲ୍ଲା ଅଛି ଆଉ ସେଇ 30ଟା ଜିଲ୍ଲାରେ 30ଟା ପ୍ରମୁଖ ଖାଦ୍ୟ ମଧ୍ୟ ରହିଛି। ତ ଆମେ ଯିବୁ ଆପଣମାନଙ୍କ ସହିତ ସେଇ ଜର୍ଣ୍ଣିରେ, ଯେଉଁଥିରେ କି 30ଟା ଯାକ ଜିଲ୍ଲାର 30ଟା ପ୍ରସିଦ୍ଧ ଖାଦ୍ୟକୁ ଆମେ ଆମ କିଚେନରେ ରିକ୍ରିଏଟ୍ କରିବୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ରିକ୍ରିଏଟ୍ କରୁଛୁ। ଅଲରେଡ଼ି ଆମେ ପୁରୀ ଆଉ କେନ୍ଦ୍ରାପଡ଼ା କ୍ରସ୍ କରିକି ଆସି ସାରିଲୁଣି। ତ ଦେଖିବା ନେକ୍ସଟ ଷ୍ଟପେଜ୍ ଆମର କେଉଁଟା। ତ ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ବହୁତ ସାରା ଚିଟ୍ସ ରହିଛି। ତ ଚୁଜ୍ କରିବା ଆଜି ଆମେ ସେଇଥିରୁ କ'ଣ ବନେଇବା। ବାଲେଶ୍ୱର ପ୍ରସିଦ୍ଧ ଗଜା। ଗଜା ତ ମୁଁ ବହୁତ ଥର ଖାଇଛି, କିନ୍ତୁ ବନେଇବା ଜାଣିନାହିଁ। ଫିର୍ ବି ଯେହେତୁ ଆମେ 30ଟା ଯାକ ଜିଲ୍ଲାର 30ଟା ଖାଦ୍ୟକୁ ରିକ୍ରିଏଟ୍ କରୁଛୁ, ସେ ବି ଆମ କିଚେନରେ ଆପଣମାନଙ୍କ ସହିତ, ମୁଁ ନିଶ୍ଚିତ ଟ୍ରାଏ କରିବି। ଗ୍ୟାରେଣ୍ଟି ଅବଶ୍ୟ ଦେଇପାରୁନି କି ଭଲ ହେବ କି ଖରାପ ହେବ, ବଟ୍ ବନେଇବା ନିଶ୍ଚିତ। ଚାଲନ୍ତୁ ଆମ କିଚେନକୁ ଗଜା ବନେଇବା। ଛେନା ଗଜା ବନେଇବା ପାଇଁ ହେଲେ ପ୍ରଥମେ ଛେନା ବନେଇବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ଆମେ 1 ଲିଟର କ୍ଷୀର ନେଇଯିବା ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ବସେଇ ନେବା। ଦେଖନ୍ତୁ, କ୍ଷୀର ଗରମ ହେଇକି ଏମିତି ଫୁଟିବା ପାଇଁ ଷ୍ଟାର୍ଟ କରିଥିବ ଯେତେବେଳେ, ସେତିକିବେଳେ ଆମେ ସେଇଥିରୁ ଛେନା ଛିଡ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଉତୁରିବା ପୂର୍ବରୁ ମୁଁ ଏମିତି ଟିକେ ଗୋଳେଇ ନେଇଛି। ଆଉ ଏବେ କ'ଣ କରିବା? 2ରୁ 3 ଚାମଚ ନେଇଯିବା ଭିନେଗାର। ଆପଣଙ୍କ ପାଖରେ ଯଦି ଭିନେଗାର ଅଛି ତାହେଲେ ନିଅନ୍ତୁ, ନହେଲେ ଯଦି ଲେମ୍ବୁ ରସ ଅଛନ୍ତି ତାହେଲେ 1ରୁ 2 ଚାମଚ ନେଇଯାଆନ୍ତୁ। ତ ମୁଁ ଏଇଠି 2ରୁ 3 ଚାମଚ ଭିନେଗାର ନେଇଯାଇଛି ଆଉ ତାକୁ ଥର ଥର କରିକି ଏମିତି ପକେଇ ଚାଲୁଛି ଆଉ ଗୋଟିଏ ହାତରେ ତାକୁ ମିଶାଇ ଚାଲୁଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ଏଇଠି ସବୁଯାକ ଛେନା ଆମର ଛିଣ୍ଡିଯିବ। ଇନଷ୍ଟାଣ୍ଟ ଆମର ଛେନା ରେଡ଼ି ହେଇଗଲା। ଏବେ ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଏଇଠି ମୁଁ ପାଣିରୁ ଛେନାକୁ ଅଲଗା କରିବା ପାଇଁ ଗୋଟେ ଛଣା ନେଇଯାଇଛି। ଆପଣ ଏମିତି ଛଣା ନେଇପାରିବେ, ନହେଲେ କପଡ଼ା ମଧ୍ୟ ନେଇପାରିବେ। ଏକଦମ ପତଳା କପଡ଼ାରେ ଛେନାକୁ ବାହାର କରିପାରିବେ। ଆମେ ୟା ପୂର୍ବରୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ମଧ୍ୟ ବନେଇଥିଲୁ ଆଉ ଏଇ ସେମ୍ ପ୍ରୋସେସ୍ରେ ହିଁ ଛେନାକୁ କାଟିଥିଲୁ। ତ ଦେଖନ୍ତୁ, ଛେନା କାଟିବାର ପ୍ରୋସେସ୍ ତ ସେମ୍ ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ପ୍ରୋସେସ୍ ରହୁଛି। ଏଇଠି ଦେଖନ୍ତୁ, ଛେନା ହାଲକା ଥଣ୍ଡା ହେଇ ଆସିଲାଣି। ତ ମୁଁ ୟାକୁ ପ୍ରଥମେ ଟିକେ ଭାଙ୍ଗି ନେଉଛି ହାତରେ। ହାଲକା ଗରମ ମଧ୍ୟ ଏବେ ବି ଅଛି, କିନ୍ତୁ ଛେନାରୁ ସବୁଯାକ ପାଣି ବାହାରି ଯାଇଛି। ଏବେ କ'ଣ କରିବା? 1 ଚାମଚ ସୁଜି ନେଇଯିବା ଆଉ 1 ଚାମଚ ମଇଦା ନେଇଯିବା ଆଉ 2ଟା ଇଲାଇଚିର ପାଉଡ଼ର ନେଇଯିବା। ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଯେମିତି ଆମେ ଅଟା ଚକଟି ଥାଉ, ସେମିତି ସୁଜି, ମଇଦା ଆଉ ଛେନାକୁ ଭଲ ଭାବରେ ଏମିତି ଚକଟି ନେବା। ଛେନାର ଟେକ୍ସଚରଟା ଟିକେ ଦରଦରା ହେଇକି ଥାଏ, ଖଣ୍ଡ ଖଣ୍ଡ ହେଇକି ଥାଏ, କିନ୍ତୁ ଆମେ ତାକୁ ପୁରା ପ୍ଲେନ୍ କରିକି ଏମିତି ଚକଟି ନେବା। ତ ଦେଖନ୍ତୁ, ହାତର ପାପୁଲି ସାହାଯ୍ୟରେ ଏମିତି ତାକୁ ପ୍ଲେଟ୍ରେ ଘଷି ଚାଲିବା, ଯାହାଫଳରେ କି ଛେନା ଏକଦମ ସ୍ମୁଥ୍ ହେଇଯିବ, ପୁରା ସ୍ମୁଥ୍ ଟେକ୍ସଚର। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଅଳ୍ପ ସମୟ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଏମିତି ହାତ ପାପୁଲିରେ ଘଷିବାଟା ଆମର ଟ୍ରାଡ଼ିସନାଲ୍ ମେଥଡ଼। ସେଥିପାଇଁ ଆମେ ଏମିତି ହିଁ କରିବା। ତ ଦେଖନ୍ତୁ, ଏକଦମ ସ୍ମୁଥ୍ ହେଇଯାଇଛି ଛେନା। ଏବେ ଆମେ ତାକୁ ପିସ୍ ପିସ୍ କରିକି ସବୁଯାକ ଇକ୍ୱାଲ୍ ସାଇଜ୍ରେ କାଟିବା। ସେଥିପାଇଁ ମୁଁ ଛେନାକୁ ଗୋଟିଏ ସେପ୍ ଦେଇଦେଇଛି, ଏମିତି ଲମ୍ବାଳିଆ ସେପ୍। ଆଉ ଏବେ ଗୋଟିଏ ଛୁରୀରେ ସବୁଯାକ ଛେନାକୁ ଇକ୍ୱାଲ୍ ସାଇଜ୍ରେ ହିଁ କାଟି ନେବା। ବେଶୀ ବଡ଼ କରିବାନି କି ବେଶୀ ସାନ କରିବାନି, ବାସ୍ ମିଡ଼ିୟମ୍ ସାଇଜ୍ରେ ହିଁ ସବୁଯାକ ଛେନାକୁ କାଟି ନେବା। ସବୁଯାକ ଛେନାକୁ ଇକ୍ୱାଲ୍ ସାଇଜ୍ରେ କାଟି ସାରିଲା ପରେ ଏବେ ଆମେ ତାକୁ ଛେନା ଗଜାର ସେପ୍ ଦେବା। ଆପଣ ଚାହିଁଲେ ତାକୁ ଏମିତି ଖାଲି ଚେପ୍ଟା ମଧ୍ୟ କରିପାରିବେ, ନହେଲେ ଏମିତି ଚାରିକୋଣିଆ ମଧ୍ୟ କରିପାରିବେ। ମୁଁ ତାକୁ ଏମିତି ଦୁଇ ସାଇଡ଼୍ରୁ ଚାରିକୋଣିଆ କରିନେଇଛି। ଦେଖନ୍ତୁ, ହାଲକା ପ୍ରଥମେ ତାକୁ ଗୋଲ କରିନେବା ଆଉ ତାପରେ ଉପରୁ ପ୍ରେସ୍ କରିଦେବା। ଏମିତି ଉପରୁ ଖାଲି ପ୍ରେସ୍ କରିକି ମଧ୍ୟ ଛାଡ଼ିପାରିବେ, ନହେଲେ ଏମିତି ଚାରିକୋଣିଆ ସେପ୍ ମଧ୍ୟ ଦେଇପାରିବେ। ଆପଣଙ୍କ ମନପସନ୍ଦର ସେପ୍ ଦେଇକି ସବୁଯାକ ଛେନାକୁ ବନେଇ ନେବା। ଦେଖନ୍ତୁ, ବହୁତ ଇଜିଲି ସେପ୍ ନେଇଯାଉଛି। ଛେନା ବି ବହୁତ ସଫ୍ଟ ହେଇଛି, ତେଣୁ ବହୁତ ଇଜିଲି ସେପ୍ ନେଇଯାଉଛି। ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ଦେଖନ୍ତୁ, ସବୁଯାକ ଛେନାକୁ ମୁଁ ଏମିତି ବନେଇ ନେଇଛି। ତାପରେ କ'ଣ କରିବା ନା, ଗୋଟିଏ କଢ଼େଇକୁ ଗରମ କରିନେବା ଆଉ ଏଇଠି 2 ଚାମଚ ଚିନି ନେଇଯିବା। 2 ଚାମଚ ଚିନିକୁ ଏମିତି କଢ଼େଇରେ ନେଇକି ଛାଡ଼ିଦେବା। ଦେଖନ୍ତୁ, ହିଟ୍ ଯେତେ ବଢ଼ିବ ସେତେ ଚିନିଟା ମେଲ୍ଟ ହେବା ପାଇଁ ଷ୍ଟାର୍ଟ କରିବ। ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେଉଛି। ଗ୍ୟାସ୍ର ଆଞ୍ଚକୁ ବେଶୀ ହାଇରେ ରଖିବାନି, ମିଡ଼ିୟମ୍ ଆଞ୍ଚରେ ହିଁ ଏମିତି ଆମେ ଚିନିକୁ କାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଚିନି କାରାମେଲାଇଜ୍ ହେବା ସହିତ ତା'ର କଲର୍ ମଧ୍ୟ ଚେଞ୍ଜ ହେଉଛି। 1 ମିନିଟ୍ ପରେ ଚିନି ପୁରା ମେଲ୍ଟ ହେଇଯାଇଛି ଆଉ କଲର୍ ଏକଦମ ରେଡ଼୍ ହେଇଯାଇଛି। ତ ଏବେ କ'ଣ କରିବା? ଗୋଟିଏ ଗିନା ନେଇକି ସେଥିରେ 3 ଗିନା ପାଣି ମାପିକି ନେଇଯିବା। ଆଉ 3 ଗିନା ପାଣି ନେଇ ସାରିଲା ପରେ ଯେଉଁ କାରାମେଲାଇଜ୍ ହେଇଯାଇଥିଲା ଚିନି, ତାକୁ ପାଣି ସହିତ। ସହିତ ଭଲ ଭାବରେ ମିଶାଇ ଦେବା, ଯାହାଫଳରେ ପାଣିର ମଧ୍ୟ କଲର୍ ଚେଞ୍ଜ ହେଇକି ଲାଲ କଲର୍ ହେଇଯିବ। ତ ଦେଖନ୍ତୁ, ଚିନିର କାରାମେଲ୍ ପୁରା ମେଲ୍ଟ ହେଇଯାଇଛି। ଏବେ ଯେଉଁ ଗିନାରେ ମାପିକି 3 ଗିନା ପାଣି ନେଇଥିଲେ, ସେଇଥିରେ ହିଁ ଆମେ ମାପିକି 1 ଗିନା ଚିନି ନେଇଯିବା। ଆଉ ବଢ଼ିଆ ଫ୍ଲେଭର ପାଇଁ ଗୁଜୁରାତିର ଚୁପା କିମ୍ବା ଗୋଟା ଗୁଜୁରାତି ଦୁଇଟା ଏଇଥିରେ ପକାଇ ନେବା ଆଉ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ତ ଏବେ ଆମର ପତଳା ଚିନି ଶିରା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ଛେନା ଗଜା ଗୁଡ଼ିକ ବନେଇଥିଲୁ ପିଓର ଛେନାରେ, ତାକୁ ଏଇ ଚିନି ଶିରାରେ ନେଇଯିବା। ତ ସବୁଯାକ ଛେନାକୁ ଏଇଠି ନେଇସାରିଲା ପରେ ଢାଙ୍କୁଣୀ ଲଗେଇକି ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବା। ତ ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ଦେଖୁଛି ହାଲକା ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଉଛି ଆଉ ଛେନା ଗଜା ଗୁଡ଼ିକ ଆମର ପୁରା ଫୁଲିକି ବଡ଼ ବଡ଼ ହେଇଯାଇଛି। ତ ପୁଣି ଥରେ ତାକୁ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ତ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲୁଛି ଆଉ ଆମର ଚିନି ଶିରା ଏକଦମ ବହଳିଆ ହେଇଯାଇଛି ଆଉ ଛେନା ଗଜାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଯାଇଛି। ତ ଏଇ ଯେଉଁ ଛେନା ଗଜା ବନଉଛି, ତାର ଶିରାଟା ଟିକେ ବହଳିଆ ରହିବ। ଦେଖନ୍ତୁ, ଯେମିତି ତାର ବନିଯାଉଛି ଶିରାର। ତ ପରଫେକ୍ଟ ଆମର ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମା ଗରମ ସର୍ଭ କରିବା ଆମର ବାଲେଶ୍ୱର ପ୍ରସିଦ୍ଧ ଛେନା ଗଜା। ଅବଶ୍ୟ ଦୋକାନରେ ଯେମିତି ମିଳେ ସେମିତି ତ ଡିଟୋ ଦେଖାଯାଉନି, କାହିଁକିନା ଏବେ ଆମେ ସାଙ୍ଗେ ସାଙ୍ଗେ ହିଁ ଶିରାରୁ ବାହାର କଲୁ। ଶିରା ଟିକେ ସୋକ୍ କଲା ପରେ ବହୁତ ସୁନ୍ଦର ଦେଖାଯିବ। ପୁରା ମାର୍କେଟ ଭଳି ଦେଖା ନଗଲେ ବି, ଯେହେତୁ ଆମେ ନିଜେ ଘରେ ବନେଇଛୁ, ସେଥିପାଇଁ ତା'ର ଟେଷ୍ଟ ବହୁତ ବଢ଼ିଯାଇଛି। ବହୁତ ଟେଷ୍ଟି ହେଇଛି। ଆପଣ ନିଶ୍ଚିତ ଘରେ ବନାନ୍ତୁ। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି କେତେ ସଫ୍ଟ ଆଉ ଟେଷ୍ଟି ହେଇଛି ଆମର ଛେନା ଗଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଆଉ କମେଣ୍ଟରେ ଲେଖି ନିଶ୍ଚିତ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣଙ୍କ ଜିଲ୍ଲାର ପ୍ରମୁଖ ଖାଦ୍ୟ କ'ଣ।